ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ବହୁତ ଦିନ ପରେ ଆମର ଆଜି ଗୋଟେ ବ୍ଲଗ୍ଟି ଆସିଲା। ତ ଆମେ ଆଜି ଯାଉଥିଲୁ, ମମି, ମୁଁ, ଆଣ୍ଟି ଆଉ ସମସ୍ତେ ବି। ଆମେ ଆସିଥିଲୁ କୁଆଡ଼େ, ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଇନ୍ଦୁପୁର। ଇନ୍ଦୁପୁରରେ ଗୋଟେ ହୁଏ, ଯାହାକୁ କହନ୍ତି ଡାକମଣ୍ଡା। ଡାକମଣ୍ଡାରେ ଯାହାର ଯେଉଁ ମାନସିକ ଥାଏ ମାଆଙ୍କ ପାଖରେ, ସେଠି ବସିକି ମାଆଙ୍କ ପାଖରେ ସେମାନେ ସବୁ ପିଠା କରନ୍ତି। ତ ଆମେ ବି ଆଜି ଯାଇଥିଲୁ। ତ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ଆମର ବି ସେଠି ପିଠା ହୁଏ। ନୁପୁରୁ ମୁଁ ଆସିକି ଏଠି ବୁଲାବୁଲି କରିଥିଲୁ। ଏଠି ସବୁ ମେଳା ବି ପଡ଼େ। ଦେଖିପାରୁଥିବେ, ଏଠି ବହୁତ ବହୁତ ଜିନିଷ ସବୁ ପଡ଼ିଛି। ତାପରେ ଚୁଡ଼ି ଇଏ ସିଏ ଆଣ୍ଟି କିଣୁଥିଲେ, ମୁଁ ତାଙ୍କ ପାଖରେ ଠିଆ ହେଇଥିଲି। ଏଠି ନୁପୁର ପୁରା ମନ ବ୍ୟାକୁଳ କରିକି କାହାକୁ ଗୋଟେ ମିସ୍ କରୁଛି। କେଜାଣି ତା ଆଖି କାହାକୁ ଖୋଜୁଛି, ଭଗବାନଙ୍କୁ ଜଣା। ଆରେ ଭୁଲ କହିଲି, ଆମେ ନୁପୁରର ମୋର ଏଠି ମିଶିକି ମିକୁଲର ଗୋଟେ ପାର୍ଟନର୍ ଢୁଙ୍ଗୁଥିଲୁ। ଯଦି ଆପଣଙ୍କୁ ମିକୁଲ ପାଇଁ ଗୋଟେ ପାର୍ଟନର୍ ମିଳିଯାଏ ତ କହିବେ। ଆମେ ଖୋଜୁ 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 ଆସିକି ପହଞ୍ଚିଗଲେ ଆମ ଭାଇଙ୍କ ଦହିବରା ଦୋକାନରେ। ତ ଭାଇ ଆମକୁ ଦହିବରା କରିକି ଦେଇଥିଲେ। ଆଉ ଆମେ ନୁପୁର ମୋର ଦହିବରା ଖାଇସାରିଲା ପରେ ଚଟକିନା ପଳେଇଲେ ଆମେ କୋଲା ପାଖକୁ। ଆମେ ମୋର ତ କୋଲା ବହୁତ ଫେଭରେଟ୍। ତ ସେଠୁ କୋଲା ଖାଇସାରିଲା ପରେ ସେ ଆସିଲେ ରିପୋର୍ଟର ଭାଇ, ତ ଓଟିଭିରୁ ଆସିଥିଲେ। ଓଟିଭିରୁ ଆସିକି ଏଇଠି ସବୁ ପିଠାପଣା ବିଷୟରେ ଆମର ବି ବାଇଟ୍ ନେଉଥିଲେ। ନେଇସାରିଲା ପରେ ମୁଁ ଟିକେ ସେପଟକୁ ପଳେଇ ଯାଇଥିଲି, କାରଣ କିଏ ଆଉଛି ଆଜି, ୱାଓ! ତ ସିଏ ଆସିଲା। ଆସିକି ମୋତେ ବର୍ଥଡ଼େରେ ଏଇଟା ଦେଖା ହେଇନଥିଲା ବୋଲି ସେ ମୋତେ ବର୍ଥଡ଼େରେ ଗିଫ୍ଟ ଦେଲା, ଗୋଟେ ରିଙ୍ଗ, ଗୋଟେ ଡଲ୍ ବି ଅଛି, ଦେଖେଇନି ଆପଣଙ୍କୁ। ତାପରେ ମମିମାନେ ସବୁ ଏଠି ପିଠା କରିଥିଲେ। ପିଠା କରିସାରିଲା ପରେ ଏଠି ସବୁ ଆଣ୍ଟି, ମମି ଏମାନେ ସବୁ ଦେଖା ହେଇଗଲେ, ତ ତାଙ୍କର ଗୋଟେ ଫଟୋ ସୁଟ୍ ହେଉଥିଲା। ଦେନ୍ ପୂଜା ସରିଲା ପରେ ଏଠି ନିୟମ ଅଛି, ଗୋଟେ ହାଣ୍ଡି ନେଇକି, ଯେଉଁ ହାଣ୍ଡିରେ ଭୋଗ ହେଇଥିବ ସେ ହାଣ୍ଡିକି ନେଇକି ଫଟେଇ ଦିଅନ୍ତି। ତ ଫଟେଇ ସାରିକି ଆମେ ଘରକୁ